ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇନଫାନାଇଟ୍ ଚ୍ୟାନେଲ୍କୁ। ତ ସବୁବେଳେ କେବଳ ଆସୁଛି ଯେ ନା ପ୍ଲସ୍ ଟୁ ରେଜଲ୍ଟ ଆଜି ବାହାରିବ ତା ପାଇଁ ଭୟଭୀତ ହେବାର କୌଣସି ଆବଶ୍ୟକ ନାହିଁ, କାରଣ CHSE ତା ପାଇଁ ଥରେ ସୂଚନା ଜାରି କରିଦେଇଛି, ମାନେ ସେଇ ସୂଚନା ଅନୁସାରେ ହିଁ ଆସିବ। ତ ସେ ସୂଚନା ଜାରି କରୁଛି, ସୂଚନା କେବେ 5ରୁ 10 ଥର ଆସେ ନାହିଁ, ସୂଚନା ଥରେ ମାତ୍ର ଆସେ। ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ଲସ୍ ଟୁ ପରୀକ୍ଷାର ମୂଲ୍ୟାୟନ ସରିଥିବା ବେଳେ ମଙ୍ଗଳବାର ଠାରୁ 7 ତାରିଖ ଠାରୁ କପି ଧରା ପଡ଼ିଥିବା ପରୀକ୍ଷାର୍ଥୀଙ୍କ ଖାତା ଦେଖାହେବ। MP କରିବା ସୁପାରିଶ ଉକ୍ତ ପରୀକ୍ଷା ଖାତା ଦେଖା ହେବ। ଚଳିତ ବର୍ଷ ମୋଟ 417ଟି ପରୀକ୍ଷାର୍ଥୀ MP ହୋଇଥିଲେ। 5 ଓ 6 ତାରିଖ MP ପରୀକ୍ଷାର୍ଥୀଙ୍କ ଖାତା ଦେଖାହେବ। ଚଳିତ ବର୍ଷ ମୋଟ 24,80,000 ଖାତା ଦେଖାହୋଇଛି। ଆସନ୍ତା 7 ତାରିଖରୁ ଟାବୁଲେସନ୍ ପ୍ରକ୍ରିୟା ଆରମ୍ଭ ହେବ। ଏହାପରେ ମାର୍କ ଯାଞ୍ଚ କରାଯାଇ ଚଳିତ ମାସ ତୃତୀୟ ସପ୍ତାହ ସୁଦ୍ଧା ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ପରିଷଦ ପକ୍ଷରୁ ସୂଚନା ଆସିଛି। ତ ତୃତୀୟ ସପ୍ତାହରେ ଆସିବ, ନହେଲେ ତାଠୁ ବଢ଼ିବ ପଛେ ତାଠୁ କମିବ ନାହିଁ। ସେଥିପାଇଁ କୌଣସି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ତୃତୀୟ ମତଲବ 14ରୁ 21 ଭିତରେ ପରୀକ୍ଷାଫଳ ରେଜଲ୍ଟ ଆସିବା ସୂଚନା ମିଳିଛି। ବହୁତ ଥର ରେଜଲ୍ଟ ଆସେ ନାହିଁ, ସେଥିପାଇଁ କାହା ଉପରେ ବିଶ୍ୱାସ କର ନାହିଁ। 100 ଥର ଭିଡ଼ିଓ ଦେଖ ନାହିଁ, ଏତେ ଟେନସନ୍ ନେବାର ନାହିଁ। 14ରୁ 21 ଭିତରେ ରେଜଲ୍ଟ ପକ୍କା ଆସିଯିବ। ତ ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଟା 11 ତାରିଖରେ ଆସିଥିଲା। ତ ଆସନ୍ତା ସପ୍ତାହରେ ଯୁକ୍ତ 2 ପରୀକ୍ଷାଫଳ ଭୁବନେଶ୍ୱରର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଆସନ୍ତା ସପ୍ତାହ ମତଲବ ତୃତୀୟ ସପ୍ତାହ ମେ 14ରୁ 21ରେ ପ୍ରକାଶ ପାଇବ। ଦିନ ଧାର୍ଯ୍ୟ ହୋଇ ନଥିଲେ ମଧ୍ୟ 19ରୁ 21 ତାରିଖ ବିଷୟରେ ଏକ୍ସପେକ୍ଟ କରାଯାଇଛି ଆସିବ ଭାରି ଭିତରେ ହିଁ ଫଳ ପ୍ରକାଶ ପାଇବ। 19ରୁ 21 ଭିତରେ ଏକ୍ସପେକ୍ଟ ଡେଟ୍ 20 ତାରିଖ। ଏଥରକ ମଧ୍ୟ ଗୋଟିଏ ଦିନରେ କଳା ବା ଆର୍ଟ୍ସ, ବିଜ୍ଞାନ, ସାଇନ୍ସ ଏବଂ ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗର ପରୀକ୍ଷାଫଳ ବାହାରିବ। ଯେତେ ବି ପ୍ଲସ୍ ଟୁ ପିଲା ଦେଇଛନ୍ତି ସମସ୍ତଙ୍କ ରେଜଲ୍ଟ ବାହାରିଯିବ ସେଇ 1 ତାରିଖରେ। ଭୋକେସନାଲ୍, ସାଇନ୍ସ, ଆର୍ଟ୍ସ ସବୁ ପିଲା। ପରିଷଦ କାର୍ଯ୍ୟାଳୟ, ଗଣ ବିଭାଗ ଓ ପରିଷଦ ଅଧିକାରୀ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରିବା। ଏହା ପ୍ରଥମେ ମାର୍କ ଟାବୁଲେସନ୍ ଏବେ ଚାଲିଛି, ତାକୁ ପୁଣି ଆଉ ଥରେ ଯାଞ୍ଚ କରାଯିବ ଯେପରି କୌଣସି ଭୁଲ ତ୍ରୁଟି ନ ହୁଏ। ସେଥିପାଇଁ ପରୀକ୍ଷାର୍ଥୀ ପ୍ରଥମେ www.orissa.result.nic.in ମଧ୍ୟ ଦେଖିପାରିବେ ପରୀକ୍ଷାଫଳ, ସେମାନଙ୍କୁ ରେଜଲ୍ଟ ଜାଣିପାରିବେ। ଏଥିସହ ପରୀକ୍ଷାର୍ଥୀ ବିଦ୍ୟାଳୟରେ ଇ-ସ୍ପେସ୍ ଓ ଡିଜି ଲକର ମାଧ୍ୟମରେ ପରୀକ୍ଷାଫଳ ଉପଲବ୍ଧ ହେବ। ସମସ୍ତେ ପ୍ରାୟତଃ www.orissa ରେଜଲ୍ଟ ଦେଖନ୍ତି, ସେଥିପାଇଁ ଆପଣମାନେ ଇ-ସ୍ପେସ୍, ଡିଜି ଲକର ବ୍ୟବହାର କଲେ ବହୁତ ଜଲ୍ଦି ପାଇବେ, କାରଣ ଏଥିରେ ଟିକେ ଟ୍ରାଫିକ୍ କମ୍ ଥାଏ। ବହୁତ ଲୋକ ଲଗ୍ଇନ୍ କଲେ ସେଇଟା କ'ଣ ହୁଏ ନା ଟ୍ରାଫିକ୍ ଅଧିକ ହୁଏ, ଯାହାଫଳରେ ସର୍ଭର ଟିକେ ଡାଉନ୍ ହୁଏ। ତ ଏଥରକ ଯୁକ୍ତ 2ରେ 1357ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। 1357 କେନ୍ଦ୍ର ଥିଲା ଦେଇଛନ୍ତି। ଏହା ଥିଲା ଆଜିର। ତୁମେ ବ୍ୟସ୍ତ ହେଉନି, 20 ତାରିଖ 19, 20, 21 ଭିତରେ ତୁମେ ଦେଖିବ। ନୋଟିଫିକେସନ୍ ବୋର୍ଡ଼ ଦେବା ପୂର୍ବରୁ ଗୋଟେ ଦିନ ପରୀକ୍ଷା ରେଜଲ୍ଟ ଆସିବାର ଗୋଟେ ଦିନ ପୂର୍ବରୁ ନିଶ୍ଚିତ ଭାବରେ ଆସିବ ଭାରି ସୂଚନା। ଆମ ଚ୍ୟାନେଲରେ ଆପଣଙ୍କୁ ସୂଚନା ଠିକ୍ ସୂଚନା ମିଳିବ, କୌଣସି ଭୁଲ ସୂଚନା ନୁହେଁ, ଡରାଇ ଦେବା କଥା ନୁହେଁ। ତ କିଛି ଡରାଇ ଦେବାର ଆବଶ୍ୟକ ନାହିଁ। ତ ଆପଣମାନେ ଦେଖିବେ, କୌଣସି ଭୟ କରିବାର ନାହିଁ, ଯେହେତୁ ଆମେ ପରୀକ୍ଷା ଦେଇସାରିଛେ ତ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ତ ଆପଣମାନେ ଏହି ଚ୍ୟାନେଲରେ ପୁରା ପାଇଯିବେ ଠିକ୍ ରେକର୍ଡ଼, କେଉଁଥିରେ ବି ଭିଡ଼ିଓ ଆସିବ, କେମିତି କ'ଣ ଆସିବ। ସେଥିପାଇଁ www.orissa.result.nic.in ଆପଣଙ୍କ ରୋଲ୍ ନମ୍ବର କିମ୍ବା ନେମ୍ ଦ୍ୱାରା ମଧ୍ୟ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଇଁ ଆଉ ଟିକେ ଆଗକୁ ଭିଡ଼ିଓ ରଖିଥାନ୍ତି, ଆଉ କିଛି ରେଜଲ୍ଟ, ଆଉ କିଛି CHSE ଆସିନାହିଁ, ତ ସେଥିପାଇଁ ଆପଣଙ୍କୁ କହିବି। ତ ଜୟ ଜଗନ୍ନାଥ, ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଚ୍ୟାନେଲ୍ ଖୋଲାଯାଇଥାଏ, ଆପଣଙ୍କୁ ସବୁ ପ୍ରକାରର ଭିଡ଼ିଓ ଅପଲୋଡ଼ କରିବା ଏଠାରେ ମିଳିବ। ତ ଡେରି ନକରି ନିଶ୍ଚିନ୍ତ ସବସ୍କ୍ରାଇବର ବଟନ୍ଟାକୁ ଦବାଇ ଦିଅନ୍ତୁ ଏବଂ ନୋଟିଫିକେସନ୍ର ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେଇ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ମୁଁ ବି ରହିଲି। ତ ହଉ, ଠିକ୍ ଅଛି।